ହ୍ୟାଲୋ ହ୍ୟାଲୋ ସାଙ୍ଗମାନେ, welcome to my mini vlog। ମୁଁ ହେଉଛି ଆପଣମାନଙ୍କର ଲିସୁ। ତ ଆମକୁ କିଛି କାମରେ ଭଦ୍ରକ ଯିବାକୁ ପଡ଼ିଥିଲା। ଭଦ୍ରକ ଯିବା ପୂର୍ବରୁ ଗାଡ଼ିରେ ପେଟ୍ରୋଲ ପକାଇ ସାଙ୍ଗ ସହ ଦେଖା ହେଇ ହାଇ ବାଇ କରି ଯାଇଥିଲୁ। ଭିଉ ଏନ୍ଜୟ କରି ଯିବା ବାଟରେ ଆମର ଦେଖା ହେଇଥିଲା ବାନର ସହ। ଫାର୍ଷ୍ଟ ଟାଇମ୍ ଯେହେତୁ ସେ ଜାଗାକୁ ଯାଇଥିଲୁ, ଆମେ ବାଟ ନ ଜାଣିପାରି ଆଗକୁ ପଳେଇଥିଲୁ। ଲୋକଙ୍କୁ ପଚାରି ପଚାରି ଆସି ପହଞ୍ଚିଥିଲୁ। ହଁ ସାଙ୍ଗମାନେ, ଆମେ ଯାଇଥିଲୁ ସ୍ତନ କେୟାର ଅଲ୍ଟ୍ରାସାଉଣ୍ଡ କରିବା। ସେଠି କାମ ସାରି ଖରାରେ ଥକି ପଡ଼ି ଟିକେ ଆଖୁ ରସ ପିଇ ଦେଇଥିଲୁ। ପେଟ ଶାନ୍ତି କରିବା ପାଇଁ ଆମେ ପହଞ୍ଚି ଯାଇଥିଲୁ ହୋଟେଲରେ। ଟିକେ କିଛି ହାଲକା ଫୁଲକା ଖାଇଥିଲୁ। ସେଦିନ ଶନିବାର ଥିଲା, ଆମକୁ ବିନା ପିଆଜ ରସୁଣ କିଛି ଖାଇବାକୁ ପଡ଼ିଥିଲା। ଖାଇକି ମୁଁ ଥାଳି ସଫା କରିଦେଇଥିଲି ସାଙ୍ଗମାନେ। ଧନିଲୁ ଖାଇକି ତାର ମୁହଁ ଲୁଚେଇ ଦେଇଥିଲା। ହୋଟେଲରେ ପେମେଣ୍ଟ କରିସାରିବା ପରେ ଧନିଲୁର ଭାଇର ମୋର ମଜାମସ୍ତି କରି ଗପସପ ହୋଇ ଘରକୁ ଫେରିଥିଲୁ। ଘରକୁ ଫେରିବା ବାଟରେ କିଛି ଦରକାରୀ ସାମଗ୍ରୀ ପାଇଁ ପହଞ୍ଚିଥିଲୁ ରିଲାଏନ୍ସରେ। ରିଲାଏନ୍ସରେ କିଛି ସାମଗ୍ରୀ ଆମକୁ ଅଣ୍ଡରଗ୍ରାଉଣ୍ଡରେ ନ ମିଳିବାରୁ ଆମକୁ ଉପର ଫ୍ଲୋରକୁ ଯିବାକୁ ପଡ଼ିଥିଲା। ସାଙ୍ଗମାନେ, ଉପର ଫ୍ଲୋରକୁ ଯିବା ଯେଉଁ କଷ୍ଟ, ଛାଡ଼, କହିବା ନ ଭଲ। ଧନିଲୁ ଭାଇର ମୋର କିଛି ସମୟ ଖୋଜାଖୋଜି କରିବା ପରେ ଆମର ଦରକାରୀ ସାମଗ୍ରୀ ଆମକୁ ମିଳିଯାଇଥିଲା। ସେଠୁ କିଛି କାଚ ଗ୍ଲାସ୍, ବାଉଲ୍ ସେଟ୍ ଆଣିଥିଲୁ। ସେଠି ବିଲିଂ କରି ଆମେ ରିଲାଏନ୍ସ ଫେରି ଆସି ପହଞ୍ଚିଥିଲୁ ବିଶାଲରେ। ବିଶାଲ ଯିବାକୁ ପଡ଼ିଥିଲା ଅନ୍ୟ କିଛି ଜିନିଷ ଆଣିବା ପାଇଁ, ଯେହେତୁ ମୋତେ ରିଲାଏନ୍ସ ମୋ ମନପସନ୍ଦର ଜିନିଷ ମିଳିନଥିଲା। ହଁ ସାଙ୍ଗମାନେ, ମୋତେ ଗୋଟେ ଡ୍ରେସ୍ ନେବାର ଥିଲା। ମୁଁ ଖୋଜୁଥିବା କଲେକ୍ସନର ଡ୍ରେସ୍ ମୋତେ ମିଳିନଥିଲା। ଶେଷରେ ଗୋଟେ କଲେକ୍ସନ୍ ପାଇବା ସଙ୍ଗେ ସଙ୍ଗେ ଆଣିଥିଲି। କଣ୍ଢେଇ ଆଣିବା ସହ ମଧ୍ୟ ଟିକେ ତାର ଭିଡ଼ିଓ କ୍ଲିପ୍ ମୁଁ ନେଇଯାଇଥିଲି। ଏମାନଙ୍କର କାମ କ'ଣ? ଯେଉଁଠି କ୍ୟାମେରା ଦେଖିବେ, ସେଇଠି ପୋଜ୍ ଦେଇଦେବେ। ମୋତେ କିଛି ଚକୋଲେଟ୍ ଆଣିବାର ଥିଲା। ସେଠୁ କିଛି ଚକୋଲେଟ୍ ଆଣିବା ସହ ଫଳ ବଗେରା ଆଣିଥିଲି। ପେମେଣ୍ଟ କରି ଘରକୁ ଫେରିବା ବାଟରେ ଭିଉ ଏନ୍ଜୟ କରି ବର୍ଷାରେ ରହି ରହିକି ଓଦା ହୋଇକି ଆସିଥିଲୁ।